ଚାରିରେ ବେଆଇନ ବିସ୍ଫୋରଣ ନେଉଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଏବେ ବି ଖାଦାନରେ ପୋତି ହୋଇ ରହିଛନ୍ତି ଏକାଧିକ ଏନ୍ଡିଆର୍ଏଫ୍ର ଉଦ୍ଧାରଚାରୀ। ମାଫିଆଙ୍କୁ ସୁରକ୍ଷା ଦେଇ ଚର୍ଚ୍ଚାରେ ଧର୍ମଶାଳା ବିଧାୟକ ପ୍ରଣବ ବଣବନ୍ତରାୟ। ପ୍ରଣବଙ୍କ ସହ ମାଫିଆଙ୍କୁ ବଳ ଦେଉଛନ୍ତି ବବି ଦାସ ଓ ମନ୍ତ୍ରୀ ଡ୍ୟାନି ଘଡ଼ାଇ। ବବି, ଜିତୁ, ଡ୍ୟାନି ଯୋଡ଼ି ଲୁଟୁଛନ୍ତି ଲୋକଙ୍କ ସ୍ୱପ୍ନ ଆଉ ସଜାଇ ଦେଉଛନ୍ତି ନଗଡ଼ା। କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ, କାହିଁକି ଚୁପ୍ ରାଜ୍ୟ ସରକାର? ଡଙ୍କାରୀ ବିସ୍ଫୋରଣ ଘଟଣାର ଦ୍ୱିତୀୟ ଦିନରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି କଳା ପଥର ତଳେ ଚାପି ହୋଇ ରହିଛନ୍ତି ଏକାଧିକ ଶ୍ରମିକ। ଦୁଇ ଦିନ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ଦେଖନ୍ତୁ ସେହି ଭୟଙ୍କର ଦୃଶ୍ୟ, କେମିତି କଳା ପଥର ତଳେ ପୋତି ହୋଇ ରହିଛନ୍ତି ଶ୍ରମିକ, ଆଉ ପ୍ରଶାସନ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। हम लोग कल यहाँ पे जैसे मैसेज मिला हमको तो हम विद इन शॉर्ट पीरियड आए। हम लोग यहाँ पे आने के बाद हमने काम स्टार्ट किया। सबसे पहले हमारे यहाँ पे कैनाइन सर्च किया गया। कैनाइन सर्च में हमने दो डॉग को यूज़ करके कैनाइन सर्च किया, कुछ कन्फर्मेशन मिला हमको, उसके बाद काम आगे बढ़ा हमारा। और आज मॉर्निंग से ही हम 7 बजे से काम कर रहे हैं। तीन आदमी थे यहाँ पर, जिसमें से एक ऑलरेडी कल मिल चुका है और दो डेड बॉडी मिसिंग है। काम चालू है अभी। ମାଫିଆଙ୍କ ସୁରକ୍ଷାରେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟ। ଲିଜ୍ଧାରୀ ନାରାୟଣ ରାଉତ ଓ ନିରଞ୍ଜନ ରାଉତ ପରି ମାଫିଆଙ୍କୁ ଶାସକ ଦଳ ସୁରକ୍ଷା ଦେଉଥିବା ହେତୁ ପ୍ରଶାସନ ନିରବ ଦଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ତଥା ଧର୍ମଶାଳା ବିଜେପି ବିଧାୟକ ପ୍ରାର୍ଥୀ ସ୍ମୃତିରେଖା ପହି। ସେପଟେ ଡଙ୍କାରୀ ବିସ୍ଫୋରଣକୁ ନେଇ ଥାନାରେ ପହଞ୍ଚିଛି ମାମଲା। ଇଲେକ୍ସନ୍ ତ ମାତ୍ର ଆଉ 13 ଦିନ 14 ଦିନ ରହିଲା। ଇଲେକ୍ସନ୍ ଫଣ୍ଡିଙ୍ଗ ତ କେବେଠାରୁ ଆରମ୍ଭ ହୋଇଗଲାଣି। ଏଇଟା ଗୋଟେ ଓଡ଼ିଶା ରାଜ୍ୟର ସବୁଠାରୁ ବଡ଼ ଏଇଟା ହେଉଛି ନେକେଟ୍ ଟ୍ରୁଥ୍ କି ଧର୍ମଶାଳା ଅଞ୍ଚଳରେ ଯେତିକି ମାଇନର ମିନେରାଲ୍ସ ହେଉଛି, ଯେତିକି ଆକ୍ଚୁଆଲି ରେଭିନ୍ୟୁ ଯିବା କଥା ତା'ଠାରୁ ଯେତିକ ରେଭିନ୍ୟୁ ଯିବା କଥା ସେତିକି ରେଭିନ୍ୟୁ ଯାଉନାହିଁ। କାହିଁକି ଯାଉନାହିଁ? କାହିଁକି ଏଥିରେ ଅଣ୍ଡର ଟେବୁଲ୍ ଯେଉଁ ଆପଣଙ୍କ ପଇସା ପତ୍ର ପିସି କାରବାର ହେଉଛି, ତା ଲାଗି ଏଇଟାକୁ ପୁରା ଖୋଲା ଛୁଟ ଦିଆହେଇଛି। ଚୋରି ହେଉଛି, ପ୍ରଶାସନଙ୍କ ଆଖି ଆଗରେ ହେଉଛି। ଏଥିରେ ଯେଉଁ ନେତା ମନ୍ତ୍ରୀମାନେ ସାମିଲ ଅଛନ୍ତି ତାଙ୍କ ଆଗରେ, ତାଙ୍କ ପ୍ରଶାସନଙ୍କ ସହିତ ମିଶିକି ଏମାନେ ସମସ୍ତେ ମିଶିକି ଏ ଚୋରି ଗୁଡ଼ା କରୁଛନ୍ତି। ପ୍ରଶାସନକୁ ଦାୟୀ କରିବୁ ତାଙ୍କ, ସେମାନେ ପ୍ରପର୍ ଗାଇଡ଼ଲାଇନ୍ସ, ମାଇନ୍ସ ଡିପାର୍ଟମେଣ୍ଟ ହେଉ, ତାପରେ ସ୍ଥାନୀୟ ପ୍ରଶାସନ ହେଉ, ପ୍ରଶାସନ ପ୍ରପର୍ ଗାଇଡ଼ଲାଇନ୍ସ ଫଲୋ କରୁନାହାନ୍ତି। ପ୍ରପର୍ ହେଲମେଟ୍ ୟୁଜ୍ କରିବା କଥା, ଯାହା ଯାହା ସବୁ ଷ୍ଟ୍ରିକ୍ଟ ମେଜର୍ ନେବା କଥା ସେ ପ୍ରୋଟୋକଲ୍ ଫଲୋ କରିବା କଥା କରୁନାହାନ୍ତି। ସେକେଣ୍ଡ ହେଉଛି ସେଇଟା ଆଗରୁ ବ୍ଲାଷ୍ଟିଂ କରିକି ଧସା ହେଇଛି, ଲୁଜ୍ ସଏଲ୍ରେ ଯେତେବେଳେ ତାଡ଼ୁଛନ୍ତି ସେତେବେଳେ ସେଇ ଫଲୋ କରିବା କଥା କେମିତି ସେଇଟା ଧସି ନ ଧସିବ। ମୁଁ ଏଫ୍ଆଇଆର୍ରେ ଏହା ଉଲ୍ଲେଖ କରିଛି, ଏ ଯେଉଁ ପାହାଡ଼ ଯାହା ନାଁରେ ଅଛି, ଯିଏ ଇଜିରାଦାର ନାରାୟଣ ରାଉତ ତାଙ୍କ ନାଁରେ ହତ୍ୟା ନରହତ୍ୟା ଅଭିଯୋଗରେ ଏତଲା ରୁଜୁ କରାଯାଉ ଏବଂ ତୁରନ୍ତ ଏ ରୋଡ଼ସ ଯେଉଁ ସୁରକ୍ଷା ଆଇନ କି ଓଏମ୍ସି ରୁଲ୍ ଏବଂ ଯେଉଁ ସେଫ୍ଟି ରୁଲ୍କୁ ଉଲ୍ଲଂଘନ କରାଯାଇଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋର କହିବା କଥା ଯେ ଗୋଟିଏ ଜନପ୍ରତିନିଧି ଧର୍ମଶାଳାର ବିଧାୟକ ସେ ପାହାଡ଼ ପର୍ବତର ସୁରକ୍ଷା, ପରିବେଶର ସୁରକ୍ଷା ପାଇଁ ଲଢ଼େଇ କରିବା କଥା। ଧର୍ମଶାଳାର ପାହାଡ଼ ପରିବେଶ ତ ଲୁଟିନେଲେ ବିଧାୟକଙ୍କ ତତ୍ତ୍ୱାବଧାନରେ, ତାଙ୍କର ମାଫିଆମାନଙ୍କ ଇଙ୍ଗିତରେ ଏଠି ଦିନ ପାହାଡ଼ରେ ରକ୍ତର ହୋଳି ଖେଳୁଛି ପାହାଡ଼ ଏବଂ ପାହାଡ଼ ଜାଗାରେ ସମୁଦ୍ର ହୋଇଯାଇଛି। ପରିବାରର ଛତ୍ରଛାୟା ତଳେ ଚାଲିଛି ଲୁଟ୍, ଏଠି ଲୋକଙ୍କ ସ୍ୱପ୍ନ କରାଯାଉଛି ଚୋରି, ଆଉ ପ୍ରାଚୁର୍ଯ୍ୟ ଭରା ଅଞ୍ଚଳକୁ ରାତି ରାତି ବନାଯାଉଛି ନଗଡ଼ା। ଗୋଟିଏପଟେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିବାରବାଦକୁ ବିରୋଧ କରୁଥିବା ବେଳେ ଯାଜପୁର ଜିଲ୍ଲାରେ କିନ୍ତୁ ପିଢ଼ି ପରେ ପିଢ଼ି ରାଜନୀତି କରିବା ସହ ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଅଶୋକ ଦାସ ପରେ ତାଙ୍କ ପୁଅ ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କଳ୍ପତରୁ ଦାସ ପରେ ତାଙ୍କ ପୁଅ ଧର୍ମଶାଳା ବିଜେଡ଼ି ବିଧାୟକ ପ୍ରଣବ ବଳବନ୍ତରାୟ, ପ୍ରଫୁଲ୍ଲ ଘଡ଼େଇ ପରେ ତାଙ୍କ ପୁଅ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପରି ନେତାମାନେ ଏହି କଳା ହୀରା ଲୁଟ୍ର ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ ହୋଇଛି। ଆଉ ଏବେ କୋରେଇରେ ବିଜେଡ଼ି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କ ମାଆଙ୍କୁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ କରି ପାୱାର ମାଡ଼ି ବସିବାକୁ ଚେଷ୍ଟା କରିଛନ୍ତି। ସେପଟେ ଧର୍ମଶାଳାର ଡଙ୍କାରୀରେ ହୋଇଥିବା ଏପରି ବିସ୍ଫୋରଣକୁ ନେଇ ବର୍ଷିଛନ୍ତି ସ୍ଥାନୀୟ ଲୋକେ। ସେମାନେ ପୁରା ସପୋର୍ଟ କରୁଛନ୍ତି, ଖଣି ଲୁଟ ଯାହା କର ଆମକୁ ସପୋର୍ଟ କର, କୌଣସି ବାୟୁ ହୁକ୍ କରୁ ବିଜେଡି ଜିତା। ଆଜି ଯେଉଁ ବେଆଇନ ଏବେ ଖନନ ହେଉଛି, ଏ ଯେଉଁ ଟଙ୍କାଟା ଯାଉଛି ନିର୍ବାଚନ ଆଚରଣ ଲାଗୁ ହେଲା ସତ୍ତ୍ୱେ ବି ସେମାନେ ବନ୍ଦ କରୁନାହାନ୍ତି। ଏ ଟଙ୍କାଟା ଯାଉଛି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସଂଗଠନର,
ଡେଭଲପମେଣ୍ଟ କରି ତାଙ୍କ ହାତରେ ଟାଣ ଦେଲେ ପୋଲିସଙ୍କ ଇଙ୍ଗିତରେ ହିଁ ହାଇବା ଗାଡ଼ି ଲୁଟ ହେଲା ରାତାରାତି ହାଇବା ଗାଡ଼ି ଯାଇକି ତାଙ୍କ କ୍ୟାମ୍ପରେ ପଶିଲା ତାଙ୍କ ମାଫିଆ ମାନେ ସପୋର୍ଟ ଦେଲେ କାରଣ ଏ ଗାଡ଼ିକି ନ ନେଲେ ଆମ ଜୀବନ ଯିବ ଏମଏଲଏ ଦଉଛନ୍ତି କିଏ ଦବ ଆଉ ଏମାନେ ଲୁଟ କରୁଛନ୍ତି କେମିତି କାହା ବଳରେ କାହା ବଳରେ ଏମାନେ ଲୁଟ କରୁଛନ୍ତି ତହସିଲଦାର ଏବଂ ପୋଲିସ ପ୍ରୋଟେକ୍ସନ ତାଙ୍କର ଅଛି କି ସେମାନେ ଜନସାଧାରଣଙ୍କୁ ଡରେଇ ହଲେଇ ଧମକ ଦେଇ ତାଙ୍କୁ ଭିଡ଼ାଟଣା କରିଛନ୍ତି ଯେ ପ୍ରଶାସନ ରାଜନେତା ଓ ପୋଲିସର ତ୍ରିକୋଣୀୟ ମେଳି ଧର୍ମଶାଳାର ଡଙ୍କାରୀରୁ ପ୍ରତିଦିନ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ ଆଉ ଡଙ୍କାରୀରେ ଗଡ଼ିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ମୁଣ୍ଡ ହେଲେ ଏହାର ଖବର ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି ତ ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ ବ୍ୟୁରୋ ଇନପୁଟ୍ ସହ ଧର୍ମଶାଳାରୁ ଆନନ୍ଦ ମହାରଣଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।